ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଭେଜ୍ ରୋଲ୍ ବନେଇବା ପାଇଁ ଯାଉଛୁ। ଏସବୁ ଜିନିଷ ସାମଗ୍ରୀ କାଟିକି ରଖିଥିଲୁ। ଦେଖନ୍ତୁ, ବର୍ତ୍ତମାନ ଆମର ପନିର ଭଜା ହେଇଗଲା। କୋବି, ଗାଜର, ଗ୍ରୀନ୍ ମଟର ସବୁ ଜିନିଷ କାଟିକି ରଖିଦେଇଛୁ, କ୍ୟାପ୍ସିକମ୍। ବର୍ତ୍ତମାନ ପିଆଜ ପରଜା ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ପିଆଜର କଲର୍ ପଳେଇ ଆସିଲାଣି। ଅଦା ରସୁଣ ପେଷ୍ଟ ମଧ୍ୟ ଆମେ ଦେଇଦେଇଛୁ ଆଉ କାଟିକି ରଖିଥିବା ସାମଗ୍ରୀ ଆମ ଭେଜ୍ ରୋଲ୍ ପାଇଁ ଆମେ ବର୍ତ୍ତମାନ ଟିକେ ଭାଜିଦେବା। ଏସବୁ କାଟିକି ରଖିଥିବା ଜିନିଷକୁ ଲୁଣ, ହଳଦୀ ସବୁ ପକାଇକି। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ମଧ୍ୟ ମୋତେ ଜଣାଇବେ। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ କରିଛି। ଦେଖନ୍ତୁ, ଗ୍ରୀନ୍ ମଟର ଆମର ପଡ଼ିଲା। ଟିକେ କଲର୍ଟା ଆସିଲା ପର୍ଯ୍ୟନ୍ତ ଆମେ ଏମିତି ଟିକେ ଭାଜୁଥିବା। ସୋୟା ସସ୍ ଟିକେ ପଡ଼ିଲା, ତାପରେ ଟମାଟୋ ସସ୍ ପଡ଼ିବ। ଏମିତି ହେଇକି ଆମେ ଆଉ ଯାହା ରୋଷେଇ ସାମଗ୍ରୀ ମସଲା ସବୁ ରଖିଛୁ, ସେ ମସଲା ଟିକେ ଟିକେ ସବୁ ପକାଇବା। ଆପଣମାନଙ୍କୁ ବି ଏଇଭଳିଆ କରିବାରେ କିଛି ଅସୁବିଧା ନାହିଁ, ଆପଣମାନେ ମଧ୍ୟ ଚାହିଁଲେ କରିପାରିବେ। କିନ୍ତୁ ମୋର କେଉଁଠି କ'ଣ ଭୁଲ ରହୁଛି, ଆପଣ ସମସ୍ତେ ମୋର ଫ୍ରେଣ୍ଡସ୍, ରିଲେଟିଭ୍ସ, ଆପଣମାନେ ଯିଏ ବି ଦେଖନ୍ତୁ, ମୋ ସାଙ୍ଗସାଥି ସମସ୍ତେ ଟିକେ ଭୁଲ କେଉଁଠି ଅଛି, ମୋତେ ଅସୁବିଧାଟା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ କରୁଥିବା ଭିଡ଼ିଓକୁ ମୋତେ ଫାର୍ଷ୍ଟ ଟାଇମ୍ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ମୋର ଅସୁବିଧାଟା କେଉଁଠି ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଦେଖନ୍ତୁ, ମୁଁ ସୋୟା ବଡ଼ି, ପନିର କାଟିକି ଛାଣିକି ରଖିଥିବାର ଏବେ ବର୍ତ୍ତମାନ ମୁଁ ପକାଇଲି। ଇଏ ମଧ୍ୟ ଟିକେ ଆକୁ କଷେଇଦେବା। ସବୁ ମସଲାଟା ମିଶିଗଲା ପରେ ଆମେ ବର୍ତ୍ତମାନ ଅଟା ଚକଟିକି ରଖିଦେଇଥିଲି ଆଗରୁ, ବର୍ତ୍ତମାନ ଆମେ ବେଲିବା। ଦେଖନ୍ତୁ, ଅଟାରେ କଳା ଜିରା ଆମେ ପକାଇଛେ, କେତେ ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି, ମଧ୍ୟ ସ୍ୱାଦିଷ୍ଟ ମଧ୍ୟ ରହିବ। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଆମେ ତାୱା ବସେଇବା। ତାୱାଟା ଟିକେ ତାତିଗଲେ ଆମେ ଯେଉଁ ବେଲିଥିବା ରୁଟିକୁ ଟିକେ ସେକିବା, ତେଲ ଦେଇକି ଟିକେ ସେକିଦେବା। ଦେଖନ୍ତୁ, ତେଲ ପକେଇକି ଆମେ ସେକୁଛେ। ଆପଣମାନଙ୍କୁ ବି କେମିତି ଲାଗୁଛି ମୋ ଭିଡ଼ିଓଟା ମୋତେ ଜଣାଇବେ। ଦେଖନ୍ତୁ, ଆମେ ଯେଉଁ ମସଲା କରିକି ରଖିଥିଲେ, ମସଲାଟା ଆମେ କେମିତି ବର୍ତ୍ତମାନ ସେ ରୋଲ୍ ଯେଉଁ ବନଉଛେ, ଆମେ ସେଥିରେ କେମିତି ଦେଲେ। କିନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ବି ଆପଣମାନେ ବି ଚାହିଁଲେ କରିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଦେଖନ୍ତୁ କେମିତି ଲାଗୁଛି, କଲର୍ଟା ବହୁତ ମସ୍ତ ଆସିଛି ନା? ଆଉ ଦେଖନ୍ତୁ, ମୋ ହଜବେଣ୍ଡ, ମୋ ଝିଅ ଖାଇବାକୁ ବସିଲେ, ବହୁତ ଟେଷ୍ଟ ହେଇଛି ବୋଲି କହୁଛନ୍ତି। ଆପଣମାନଙ୍କୁ ବି ମୋର କରିବାର ପ୍ରୋସେସିଂଟା ଆପଣମାନଙ୍କୁ କେମିତି ଲାଗିଲା ଟିକେ ଜଣାଇବେ। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଏ ଭିଡ଼ିଓ କରୁଛି। ମୋ ଲାଇକ୍, ସବସ୍କ୍ରାଇବ୍ ମୋତେ ମଧ୍ୟ ଦେବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ବାଏ ହାଏ ସାଙ୍ଗମାନେ।